ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କ ପିଲାମାନଙ୍କ ପାଇଁ ଏକ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଯାଉଛି। ଏମିତି ପିଲାମାନଙ୍କର ବ୍ରେନ୍ କେମିତି ଆକ୍ଟିଭ୍ ହେବ, ପିଲାମାନଙ୍କ ଗ୍ରୋଥ୍ କେମିତି ଆକ୍ଟିଭ୍ ହେବ, ପିଲାମାନଙ୍କ ହେଲ୍ଥ କେମିତି ଆକ୍ଟିଭ୍ ହେବ ଆଉ ପିଲାମାନଙ୍କ ଇମ୍ୟୁନିଟି ବଢ଼ିବ କେମିତି। ପିଲା ସାଧାରଣ ପିଲାମାନଙ୍କ ଜ୍ୱର ଏବଂ ଥଣ୍ଡା କାଶ ହେଇସାରିଲା ପରେ ପିଲାମାନଙ୍କର ଇମ୍ୟୁନିଟି କମିଥାଏ ଏବଂ ଇମ୍ୟୁନିଟି ପାୱାର କେମିତି ବଢ଼ିବ ଏବଂ ପିଲାମାନଙ୍କର ଆଣ୍ଟି ଅକ୍ସିଡେଣ୍ଟ କେମିତି ବଢ଼ିବ, ସେ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଏ ଭିଡ଼ିଓ ସ୍କିପ୍ କରନ୍ତୁନି, ଆପଣ ଏ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ୟା ମାଧ୍ୟମରେ ଆପଣ ଘରେ ବସି ଜାଣିପାରିବେ ପିଲାମାନଙ୍କର ବ୍ରେନ୍ ଆଉ ହେଲ୍ଥ ଆଉ ହାଇଟ୍ ଗ୍ରୋଥ୍ ହେବାର ମେଡ଼ିସିନ୍ ବିଷୟରେ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଆପଣଙ୍କୁ ଓଡ଼ିଆ ମାଇଣ୍ଡ ଗ୍ରୋ ମେଡ଼ିସିନ୍ କ୍ଲାସ୍ ଯଦି ଭଲ ଲାଗେ, ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଗକୁ ଆଗକୁ ପିଲାମାନଙ୍କ ବିଷୟରେ ବହୁତ ସାରା ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣ ଘରେ ବସି ସାଧାରଣ ବହୁତ ସହଜ ଉପାୟରେ ବସିକି ବୁଝିପାରିବେ। ଯେବେ ବି ମେଡ଼ିସିନ୍ ବ୍ୟବହାର କରିବେ, ଡାକ୍ତର ପରାମର୍ଶ କରି ବ୍ୟବହାର କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ। ଆଉ ପିଲାମାନଙ୍କର ବ୍ରେନ୍, ଯେମିତିକି ଆପଣ ପିଲାମାନଙ୍କର ମନ ରହେନି, ପିଲାମାନଙ୍କର ପାଠ ପଢ଼ିଲେ ମନ ରହେନି, କିନ୍ତୁ ମନ ରହେ ସହଜ ଭାବେ ମେଡ଼ିସିନ୍ ଖାଇଲେ ପିଲାମାନଙ୍କ ମନ ରହିବ। ଆଉ ଯେମିତିକି ପିଲାମାନଙ୍କ ଗ୍ରୋଥ୍ ସହଜ ଭଲ ହୁଏନି, ଆଉ ଏଇ ମେଡ଼ିସିନ୍ ବ୍ୟବହାର କଲେ ପିଲାମାନଙ୍କ ଗ୍ରୋଥ୍ ବି ଭଲ ହେବ। ଯେମିତି ପିଲାମାନଙ୍କ ହାଇଟ୍ ବି ସହଜ ବଢ଼େନି, ଏଇ ମେଡ଼ିସିନ୍ ଦ୍ୱାରା ପିଲାମାନଙ୍କ ହାଇଟ୍ ବଢ଼ାବ। ଆଉ ପିଲାମାନଙ୍କ ଇମ୍ୟୁନିଟି ମଧ୍ୟ ଏଇ ସିରପ୍ ଦ୍ୱାରା ବଢ଼ିବ। ଯେମିତି ଜ୍ୱର, ଥଣ୍ଡା, କାଶ ହେଇସାରିଲା ପରେ ପିଲାମାନଙ୍କ ସାଧାରଣ ଦୁର୍ବଳ ହେଇଯାନ୍ତି, ପିଲାମାନଙ୍କ ବି ଦେହ ମନ ଭଲ ଲାଗେନି, କ୍ୟାଲସିୟମ୍ ଅଭାବ ପିଲାଙ୍କର ଅଭାବ ରହେ, ବହୁତ ଗୋଡ଼ ହାତ ପେନ୍ ହୁଏ, ୱିକନେସ୍ ଫିଲ୍ ହୁଏ। ଏଇ ସିରପ୍ ମାଧ୍ୟମରେ ଆପଣ ପିଲାମାନଙ୍କର ୱିକନେସ୍ ବି ମଧ୍ୟ କମିଥାଏ। ଏଇ ମାଧ୍ୟମରେ ଭିଡ଼ିଓଟିକୁ ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ। ଏଇଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆପଣଙ୍କୁ ଏବେ ଜଣେଇବି କିଡ଼ିକେୟାର ପ୍ଲସ୍ ସିରପ୍ରେ, କିଡ଼ିକେୟାର ପ୍ଲସ୍ର କାମ କ'ଣ, କେଉଁ ଟାଇମ୍ରେ ବ୍ୟବହାର କରିବା ଏବଂ ଦିନକୁ କେତେ ଥର ବ୍ୟବହାର କରିବା, ପିଲାମାନଙ୍କୁ କେଉଁ କେତେ ଏମ୍ ଏଲ୍ ଦେବା ଖାଇବାକୁ ଏବଂ ଏହାର ଏମ୍ ଆର୍ ପି କେତେ ଟଙ୍କା, କେଉଁ କମ୍ପାନୀ ଦ୍ୱାରା କ୍ରିଏଟ୍ କରାଯାଇଛି, ଏଇ ବିଷୟରେ ଆପଣ ସବୁ ଜଣାଇବାକୁ ଦେଖିନିଅନ୍ତୁ। କିଡ଼ିକେୟାର ସିରପ୍ ପିଲାମାନଙ୍କର ଏଥିରେ ଇମେଜ୍ ଦେଇଛି। ପିଲାମାନଙ୍କର ବ୍ରେନ୍ ଗ୍ରୋଥ୍, ହାଇଟ୍ ପାଇଁ ସବୁ ବଢ଼ିଆ କାମ କରିଥାଏ। ଦେଖିନିଅନ୍ତୁ, ଏ ମେୟର ଫାର୍ମାର, ମେୟର ଫାର୍ମା ବହୁତ ବେଟର୍, ବହୁତ ପୁରୁଣା ଫାର୍ମା। ଦେଖିନିଅନ୍ତୁ, ଏଇଟା ଭିଟାମିନ୍ ମିନେରାଲ୍ ସହିତ ରହୁଛି। ଏମ୍ ଆର୍, ଯେବେ ବି ମେଡ଼ିସିନ୍ କିଣିବେ, ଏକ୍ସପାୟାର ଦେଖି, ଏମ୍ ଆର୍ ପି ଦେଖି ନିଶ୍ଚୟ କିଣନ୍ତୁ। ଏମ୍ ଆର୍ ପିଟା 214 ଟଙ୍କା ରହୁଛି, ଟିକେ ଦାମ୍ ଅଧିକ ଅଛି। ପିଲାମାନଙ୍କ ବ୍ରେନ୍ ପାଇଁ ବହୁତ ଆକ୍ଟିଭ୍ କରିବା ପାଇଁ ମେଡ଼ିସିନ୍ କାମ କରିଥାଏ। ୟୁଜ୍ ବାଇ 250, ମାନେ 2025 ଯାଏଁ ଆପଣ ବ୍ୟବହାର କରିପାରିବେ। ତାପରେ ଏହାର ଡେଟ୍ ପଳେଇ ଆସିଲା, ବ୍ୟବହାର କରିବେ ଦେବେ ନାହିଁ ପିଲାମାନଙ୍କୁ ଏବେ ଏକ୍ସପାୟାର। ଆଉ ଯେବେ ବି ମେଡ଼ିସିନ୍ ବ୍ୟବହାର କରିବେ, ମେଡ଼ିସିନ୍ଟାକୁ ଟିକେ ସେକ୍ କରିକି, ମାନେ ବୋତଲଟା ଫେଣ୍ଟି ଦେବେ, ଫେଣ୍ଟି ସାରିକି ପିଲାମାନଙ୍କୁ ଦେବେ। ତ ମେଡ଼ିସିନ୍ କିଛି ଭାଗ ତଳେ ବସିକି ଥାଏ ବୋଲି ସେଥିପାଇଁ ଯେବେ ବି ବ୍ୟବହାର କରନ୍ତି, ମେଡ଼ିସିନ୍ ବ୍ୟବହାର କରିବେ, ବୋତଲଟା ଫେଣ୍ଟି ସାରିଲା ପରେ ତା ଲିକ୍ୱିଡ଼ଟା ଠିକ୍ ମାତ୍ରାରେ ମେଡ଼ିସିନ୍ଟା ମିଶି ଯାଇଥାଏ ଏବଂ ପିଲାମାନଙ୍କୁ ଠିକ୍ ଠାକ୍ କାମ କରିଥାଏ। ଏବେ ଦେଖିନିଅନ୍ତୁ କିଡ଼ିକେୟାର ସେଟା ମଲିକୁଲ ବିଷୟରେ। କିଡ଼ିକେୟାର ମଲିକୁଲ ଉପରେ ରହୁଛି lysine, vitamin C, mineral, antioxidant, niacinamide, vitamin E, panthenol, B6, B12, B1, A, D ଏବଂ ବି 12। ଏହାର ମାଧ୍ୟମରେ ଆଖି, ଭିଟାମିନ୍ ଏ କାମ କରିବ ଆଖି ପାଇଁ, ସାଧାରଣ ବହୁତ ଭଲ କାମ କରେ ଗ୍ରୋଥ୍ ପିଲାମାନଙ୍କୁ। ଏଇ ମଲିକୁଲ ପିଲାଙ୍କ ପ୍ରୋଟିନ୍ ସହ ଏବଂ ବ୍ରେନ୍ ପାଇଁ ଏ ସବୁ ଭଲ ଭଲ କାମ କରିଥାଏ ଏବଂ ପିଲାଙ୍କ ହାଇଟ୍ ଗ୍ରୋଥ୍ ପାଇଁ ଲାଇସିନ୍ ଦେଖନ୍ତୁ। ଲାଇସିନ୍ ସାଧାରଣତଃ ଆଣ୍ଟି ଅକ୍ସିଡେଣ୍ଟ ଏକ ମେଡ଼ିସିନ୍। କିନ୍ତୁ ଲାଇସିନ୍ର କାମ ହେଉଛି ପିଲାମାନଙ୍କର ଇମ୍ୟୁନିଟି ବଢ଼େଇବା। ପିଲାମାନଙ୍କର ଇମ୍ୟୁନିଟି ବଢ଼ାଇବା ଦ୍ୱାରା, ଧର ଫିଭର୍ କାହାର ହେଉଥିବ, ଜ୍ୱର କାହାର ଯାଉଥିବ, ସେଇ ଅନୁସାରେ ଆପଣଙ୍କୁ ଲାଇସିନ୍ ଖାଇବା ଖାଇବାର ଆବଶ୍ୟକ ପଡ଼ିଥାଏ। ସେ ଆଉ ଜ୍ୱର ଟାଇମ୍ରେ ଯାହା ଯେଉଁ ପିଲାମାନେ ହୁଅନ୍ତି, ଏଇ ମେଡ଼ିସିନ୍ ଜ୍ୱର ମେଡ଼ିସିନ୍ ସହିତ ଦେଇଲେ ବି ଆପଣଙ୍କ ପିଲାମାନଙ୍କର ତାକତ, ଦେହରେ ଶକ୍ତି ବଢ଼ିଥାଏ ଏବଂ ବ୍ରେନ୍ ବୃଦ୍ଧି ହୋଇଥାଏ ଏବଂ ଏଇ ଦ୍ୱାରା ଏନ୍ଜାଇମ୍ ଏକ ଖାଦ୍ୟ ହଜମ ବି ଭଲ ହୋଇଥାଏ ଲାଇସିନ୍ ଦ୍ୱାରା। ତା ସହିତ ଆପଣ ଯେବେ ପିଲାମାନଙ୍କୁ ଦେବେ, ବୟସ ଅନୁପାତରେ ଦେବେ। ପିଲାମାନଙ୍କୁ ସାଧାରଣତଃ ଅଢ଼େଇ ବର୍ଷରୁ, 1 ବର୍ଷରୁ ଅଢ଼େଇ ବର୍ଷ ଯାଏକା 2.5 ଏମ୍ ଏଲ୍ ଲେଖା ଦିନକୁ ଦୁଇ ଟାଇମ୍ ଦେବେ। ଅଢ଼େଇ ବର୍ଷରୁ 5 କି 7 ବର୍ଷ, 10 ବର୍ଷ ପିଲା ହେଇଥିଲେ 5 ଏମ୍ ଏଲ୍ ଦେଇପାରିବେ। ପାଞ୍ଚରୁ, ଅଢ଼େଇରୁ 5 ବର୍ଷ ହେଇଥିଲେ 5 ଏମ୍ ଏଲ୍ ଦିନକୁ ଦୁଇ ଟାଇମ୍ ଦେବେ। 5ରୁ 10 ବର୍ଷ, 10 ଏମ୍ ଏଲ୍ ଲେଖା ଦିନକୁ ଦୁଇ ଟାଇମ୍ ଦେବେ ଖାଦ୍ୟ ପରେ। ଆପଣଙ୍କୁ ଯେ ଏଇ ଫର୍ମୁଲାରେ ଆମ ପିଲାମାନଙ୍କୁ ଖାଦ୍ୟ ଖାଇବାକୁ ଦେଲେ ପିଲାମାନଙ୍କ ବ୍ରେନ୍ ଗ୍ରୋଥ୍ ହୋଇଥାଏ ଏବଂ ହାଇଟ୍ ଗ୍ରୋଥ୍ ହୋଇଥାଏ, ତା ସହିତ ପିଲାମାନଙ୍କର ହେଲ୍ଥ ବି ଭଲ ହୋଇଥାଏ। ଏଇ ବଟଲ୍ଟି 200 ଏମ୍ ଏଲ୍ ଆସେ। ଦେଖିନିଅନ୍ତୁ, 200 ଏମ୍ ଏଲ୍ ଆସେ। ମ୍ୟାକ୍ସିମମ୍ ଆପଣଙ୍କର 10ରୁ 15 ଦିନ ଯିବ ଭାରି, 15 ଦିନ ପାଖାପାଖି। ଆପଣ ଯେଉଁ ଅନୁସାରେ ଡୋଜ୍ ଦେବେ ପିଲାମାନଙ୍କୁ, ସେଇ ଅନୁସାରେ ଆପଣ ଏଇ ମେଡ଼ିସିନଟି ମ୍ୟାକ୍ସିମମ୍ 2ରୁ 3 ମାସ କଣ୍ଟିନ୍ୟୁ କରନ୍ତୁ। ପିଲାମାନଙ୍କର ବ୍ରେନ୍ ପାଇଁ, ଗ୍ରୋଥ୍ ପାଇଁ, ହେଲ୍ଥ ପାଇଁ ବହୁତ ବେଟର୍ ରେଜଲ୍ଟ ଦେଇଥାଏ।